ଶିକ୍ଷା ସେତୁ କାର୍ଯ୍ୟକ୍ରମ ଭଟଲିକୁ ସମସ୍ତଙ୍କୁ ସ୍ୱାଗତ। ଆଜିର ବିଷୟ ହେଉଛି ଚତୁର୍ଥ ଶ୍ରେଣୀର ବିଜ୍ଞାନ। ଆଜି ଆମେ ଉଦ୍ଭିଦର ବିଭିନ୍ନ ଅଂଶର କାର୍ଯ୍ୟ ବିଷୟରେ ଆଲୋଚନା କରିବା। ପିଲାମାନେ ଏଇ ଚିତ୍ରଟିକୁ ଦେଖ। ଏଇ ଚିତ୍ରରେ କ'ଣ ସବୁ ଦେଖୁଛ? ନିଶ୍ଚିତ ଭାବରେ ତୁମେ ଉଦ୍ଭିଦର ବିଭିନ୍ନ ଅଂଶକୁ ଦେଖିପାରୁଥିବ। ଏହି ଚିତ୍ରରେ ଉଦ୍ଭିଦର ବିଭିନ୍ନ ଅଂଶକୁ ଚିହ୍ନଟ କରାଯାଇଛି। ଚିତ୍ରଟିକୁ ଦେଖି ଉଦ୍ଭିଦର ବିଭିନ୍ନ ଅଂଶର ନାମ କହିପାରିବ କି? ନିଶ୍ଚିତ ଭାବରେ ଏଠାରେ ଉଦ୍ଭିଦର ବିଭିନ୍ନ ଅଂଶର ନାମଗୁଡ଼ିକ ହେଲା ପତ୍ର, ଫୁଲ, ଫଳ, ଚେର ବା ମୂଳ, କାଣ୍ଡ ଓ ଶାଖା ପ୍ରଶାଖା। ଉଦ୍ଭିଦର ଯେଉଁ ଅଂଶ ମାଟି ତଳେ ଥାଏ ତାହାକୁ ମୂଳ ବା ଚେର ବୋଲି କୁହାଯାଏ। ବୁଝିଲ ତ ପିଲାମାନେ? ଆଜି ଆମେ ମୂଳର କାର୍ଯ୍ୟ ସମ୍ପର୍କରେ ଆଲୋଚନା କରିବା। ଠିକ ଅଛି। ପିଲାମାନେ ପ୍ରଥମ ଚିତ୍ରଟିକୁ ଭଲ ଭାବରେ ଦେଖ ଓ ଚିତ୍ରରେ ପିଲାଟି କ'ଣ କରୁଛି କୁହ। ନିଶ୍ଚିତ ଭାବରେ ତୁମେ ଦେଖିପାରୁଥିବ ଉକ୍ତ ଚିତ୍ରରେ ପିଲାଟି ଗଛଟିକୁ ଉପାଡ଼ିବାକୁ ଚେଷ୍ଟା କରୁଛି, କିନ୍ତୁ ଯେତେ ଚେଷ୍ଟା କଲେ ମଧ୍ୟ ସେ ଗଛଟିକୁ ଉପାଡ଼ି ପାରୁନାହିଁ। ପିଲାମାନେ ଏହାର କାରଣ ତୁମେ କହିପାରିବ କି? ପିଲାଟି ଯେତେ ଚେଷ୍ଟା କଲେ ମଧ୍ୟ ଗଛଟିକୁ ଉପାଡ଼ି ପାରୁନାହିଁ, କାରଣ ଗଛର ମୂଳ ଓ ତାର ଶାଖାମୂଳ ମାଟି ଭିତରକୁ ଯାଇଥାଏ ଓ ମାଟିକୁ ଦୃଢ଼ ଭାବରେ ଜାବୁଡ଼ି ଧରି ରଖିଥାଏ। ତେଣୁ ସାଧାରଣ ଭାବରେ ପବନ ବହିଲେ କିମ୍ବା ବର୍ଷା ପାଣିରେ ସହଜରେ ଉପୁଡ଼ି ଯାଏ ନାହିଁ। ଠିକ ଅଛି ପିଲାମାନେ? ପିଲାମାନେ ବୁଝିଲ ତ? ମୂଳର ପ୍ରଥମ କାର୍ଯ୍ୟ ହେଲା ମୂଳ ମାଟି ତଳକୁ ଯାଇଥାଏ ଓ ମାଟିକୁ ଜାବୁଡ଼ି ଧରି ରଖିଥାଏ, ଯାହା ଫଳରେ ଗଛ ସହଜରେ ଉପୁଡ଼ି ଯାଏ ନାହିଁ ଏବଂ ମୃତ୍ତିକା କ୍ଷୟ ମଧ୍ୟ ହୁଏ ନାହିଁ। ଠିକ ଅଛି ପିଲାମାନେ, ଏବେ ଆମେ ମୂଳର ଅନ୍ୟ ଏକ କାର୍ଯ୍ୟ ବିଷୟରେ ଆଲୋଚନା କରିବା। ମୂଳର ଅନ୍ୟ ଏକ କାର୍ଯ୍ୟ ହେଲା ମୂଳ ମାଟି ତଳୁ ଖଣିଜ ଲବଣ ମିଶା ଜଳକୁ ଶୋଷଣ କରି କାଣ୍ଡ ବାଟ ଦେଇ ଗଛର ବିଭିନ୍ନ ଅଂଶକୁ ପଠାଏ। ଏହି ଉକ୍ତିଟିକୁ ବୁଝିବା ପାଇଁ ଆମେ ଗୋଟିଏ ପରୀକ୍ଷା କରିବା। ପରୀକ୍ଷା ପାଇଁ ଆବଶ୍ୟକୀୟ ଉପକରଣ ଗୁଡ଼ିକ ହେଲା ଗୋଟିଏ କାଚ ଗ୍ଲାସ, ଅଳତା ମିଶା ପାଣି ଓ ଚେର ଥିବା ଗୋଟିଏ ହରଗୌରା ଗଛ। ଚାଲ ପିଲାମାନେ ଆମେ ଏବେ ପରୀକ୍ଷାଟିକୁ ଆରମ୍ଭ କରିବା। ପ୍ରଥମେ କାଚ ଗ୍ଲାସରେ କିଛି ଅଳତା ମିଶା ପାଣି ନେବା। ହରଗୌରା ଗଛର ଚେରକୁ ଭଲ ଭାବରେ ଧୋଇ ଅଳତା ମିଶା ପାଣିରେ କିଛି ସମୟ ପର୍ଯ୍ୟନ୍ତ ବୁଡ଼ାଇ ରଖିବା। କିଛି ସମୟ ପରେ ଗଛଟିକୁ ଲକ୍ଷ୍ୟ କର। ବର୍ତ୍ତମାନ ଚିତ୍ରଟିକୁ ଭଲ ଭାବରେ ଦେଖ। ପିଲାମାନେ ଏହି ଚିତ୍ରରେ ଗଛଟିର ଅବସ୍ଥାରେ କିଛି ପରିବର୍ତ୍ତନ ହୋଇଛି କି? ତୁମେ ନିଶ୍ଚିତ ଭାବରେ ଦେଖିଥିବ ଯେ ପ୍ରଥମରୁ ହରଗୌରା ଗଛର କାଣ୍ଡ ଧଳା ରଙ୍ଗର ଦେଖାଯାଉଥିଲା, କିନ୍ତୁ ଅଳତା ମିଶା ପାଣିରେ କିଛି ସମୟ ପର୍ଯ୍ୟନ୍ତ ବୁଡ଼ାଇ ରଖିବା ପରେ କାଣ୍ଡର ରଙ୍ଗ ଲାଲ ଦେଖାଗଲା। ଭଲ ଭାବରେ ଚିନ୍ତା କରି କୁହ, ଏପରି କାହିଁକି ହେଲା? ଏହାର କାରଣ ହେଲା ଗଛର ମୂଳ ଅଳତା ମିଶା ପାଣିକୁ ଶୋଷଣ କରି କାଣ୍ଡ ବାଟ ଦେଇ ଗଛର ବିଭିନ୍ନ ଅଂଶକୁ ପଠାଇଲା, ଯାହା ଫଳରେ
ଗଛର କାଣ୍ଡ ଶାଖା ପ୍ରଶାଖା ଲାଲ ଦେଖାଗଲା। ଏହି ପରୀକ୍ଷାକୁ ତୁମେ ଘରେ ମଧ୍ୟ କରିପାରିବ। ଠିକ ଅଛି ପିଲାମାନେ। ଯେତେବେଳେ ଆମେ ଗଛ ମୂଳରେ ପାଣି ଦେଉ, ମାଟିରେ ଥିବା ଖଣିଜ ଲବଣ ପାଣି ସହ ମିଶିଯାଏ। ସେହି ଖଣିଜ ଲବଣ ମିଶା ପାଣିକୁ ଗଛର ମୂଳ ଶୋଷଣ କରି କାଣ୍ଡ ବାଟ ଦେଇ ଗଛର ବିଭିନ୍ନ ଅଂଶକୁ ପଠାଏ। ଠିକ ଅଛି ପିଲାମାନେ, ବୁଝିଲ ତ? ମୂଳର ଦୁଇଟି କାର୍ଯ୍ୟ ହେଲା, ମୂଳ ମାଟିକୁ ଜାବୁଡ଼ି ଧରି ରଖିଥାଏ, ଯାହା ଫଳରେ ଗଛ ସହଜରେ ଉପୁଡ଼ି ଯାଏ ନାହିଁ। ଯେଉଁ ସ୍ଥାନରେ ଅଧିକ ସଂଖ୍ୟକ ଗଛ ଥାଏ, ସେଠାରେ ମୃତ୍ତିକା କ୍ଷୟ ମଧ୍ୟ ହୁଏ ନାହିଁ। ଠିକ ଅଛି ପିଲାମାନେ। ମୂଳର ଅନ୍ୟ କାର୍ଯ୍ୟଟି ହେଲା, ମୂଳ ମାଟି ତଳୁ ଖଣିଜ ଲବଣ ମିଶା ଜଳକୁ ଶୋଷଣ କରି କାଣ୍ଡ ବାଟ ଦେଇ ଗଛର ବିଭିନ୍ନ ଅଂଶକୁ ପଠାଏ। ଠିକ ଅଛି ପିଲାମାନେ। ଆଜି ଆମେ ଯାହା ପଢ଼ିଲେ ସେହି ବିଷୟକୁ ଆଧାର କରି କେତେକ ପ୍ରଶ୍ନ ଦିଆଯାଇଛି। ତୁମେମାନେ ସେହି ପ୍ରଶ୍ନଗୁଡ଼ିକର ଉତ୍ତର ନିଜ ନିଜ ଖାତାରେ ଲେଖିବ। ଧନ୍ୟବାଦ।